କୋଟି ଟଙ୍କା ବ୍ୟାଙ୍କ ରଖିଛନ୍ତି, ପବ୍ଲିକକୁ ପାଣି ଦେଉନି ବୋଲି କହିଲାରୁ ମୋତେ ଗୋଟେ କେସ୍ କରି ଆରେଷ୍ଟ କରୁଛନ୍ତି। 33 କୋଟି ଟଙ୍କା ରଖିଛନ୍ତି ବ୍ୟାଙ୍କରେ, କେଉଁ ଭକ୍ତକୁ ପାଣି ଟୁପାଟି ଦେଉନାହାନ୍ତି, ରୋହିଣୀ କୁଣ୍ଡ ଖୋଲୁନାହାନ୍ତି। ମୁଁ ଆଜି ରୋହିଣୀ କୁଣ୍ଡ କବାଟ ଖୋଲିଦେବାରୁ ମୋତେ ଆରେଷ୍ଟ କରୁଛନ୍ତି। ଚୋର ହେଇକି ପାଇ ଦେଉନା, ମୋତେ ବାଡ଼େଇକି ମୋତେ ଆଉଥରେ ଆରେଷ୍ଟ କରୁଛନ୍ତି। ଜଗନ୍ନାଥ ବୁଝିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ, ହର ହର ମହାଦେବ। 33 କୋଟି ଟଙ୍କା ରଖିଛନ୍ତି ଲୋକ ଦେଇଥିବା ହୁଣ୍ଡି ପଇସାରୁ, ଲୋକ ଯେ ଟଙ୍କା ଟଙ୍କା ଦେଇକିରି 33 କୋଟି ଟଙ୍କା ଦେଇଛନ୍ତି, ହୁଣ୍ଡିରେ ପକେଇଛନ୍ତି, ସେ ପଇସା ବ୍ୟାଙ୍କରେ ରଖିଛନ୍ତି, କୌଣସି ପବ୍ଲିକକୁ ପାଣି ଟିକେ ଦେଉନାହାନ୍ତି। ତମେମାନେ କେହି ହୁଣ୍ଡିରେ ଦାନ ଦିଅନି, ହେଲେ ଜଗନ୍ନାଥ ନେଉନାହାନ୍ତି।